ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମଞ୍ଚ ରେଡ଼ି ଆଉ କଳାକାର ବି ରେଡ଼ି। ବାସ୍, ଅପେକ୍ଷା ରହିଛି ଶୋ ଷ୍ଟାର୍ଟ ହେବାକୁ। ଆଜିର ଶୋ ଷ୍ଟପର ହେଉଛନ୍ତି ଆମର ପ୍ରିୟ ଆଭ୍ୟା, ମାନେ ଆମ ସମସ୍ତଙ୍କର ପ୍ରିୟ ଚୁଟୁନୁ। ଚୁଟୁନୁ ହେଉଛି ମୋ ଭାଇର ଅଲିଅଳି ଏଇ ଗୋଟିଏ ମାତ୍ର କନ୍ୟା। ତାକୁ ଆଜି 2 ବର୍ଷ ଛୁଇଁଛି। ପ୍ରଥମ ବର୍ଷ ଜନ୍ମବାର୍ଷିକୀ ଆମେ ପାଳନ କରିପାରିନଥିଲୁ, କାହିଁକି ନା ବାବା ଚାଲି ଯାଇଥିଲେ। ଆଜି କିନ୍ତୁ ଧୁମଧାମରେ ସେଲିବ୍ରେସନ୍ ହେବ। କେକ୍ କଟା ହେବ, ବାଣ ଫୁଟିବ ଆଉ ପାର୍ଟି ପପର ବି ଆସିଛି ଆଉ ବହୁତ କଲରଫୁଲ୍ ବାଣ ବି ଆସିଛି ଫୁଟା ହେବା ପାଇଁ। ବାସ୍, ଏଇ ତ ଆଭ୍ୟା ଆସିଗଲା। ଦେଖନ୍ତୁ ମ୍ୟାମ୍ କେମିତି ଏଣ୍ଟ୍ରି ମାରୁଛନ୍ତି, ପୁରା ସେଲିବ୍ରିଟି। ଦେଖୁଛନ୍ତି, କାହାକୁ ଗୋଟେ କେକ୍ ମିଳୁନି। ମ୍ୟାଡ଼ାମଙ୍କର କିନ୍ତୁ ଦି ଦିଟା ବିଗ୍ ବିଗ୍ ସାଇଜ୍ କେକ୍ ହେଇଛି ଆଉ ମ୍ୟାଡ଼ାମ ତାକୁ କାଟି ସାରିଲେଣି। ହଉ, ଠିକ୍ ଅଛି ମ୍ୟାଡ଼ାମ, ଏମିତି କେକ୍ କାଟନ୍ତୁ ପ୍ରତିବର୍ଷ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଟିକେ ଖାଇବା ପିଇବା ଆଡ଼େ ନଜର ପକାଇ ନେବା। ଖାଇବା ପିଇବା ଯେଉଁଠି ଭଲରେ ହେଉଥିବ, ମୋ ଡୁଡୁଲ ସେଇଠି ଥିବ। କିନ୍ତୁ ଦୁଃଖର ବିଷୟ, ପ୍ରଥମ ଥର ପାଇଁ ଆଜି ଡୁଡୁଲକୁ ଦେଖିଲି ଭୋଜିରେ ସିଏ ଭେଜ୍ ଖାଇଛି। କହିଲା ନା କ'ଣ ନା, ମୁଁ ଭାବୁଛି ଭେଜିଟେରିଆନ୍ ହେଇଯିବି। ହା ହା ହା, ଏଇଟା ହେଉଛି ଜୋକ୍ ଅଫ୍ the day. ହଉ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।